So in the previous class, we had discussed about accident proneness. तो accident proneness कौन? तो जदि आमे किसी individuals को नेकी तांको आमे same situation दबा और किंतु देखिबा समस्त को सेम फैसिलिटी दबा किंतु देखिबा जे सेथरे किछि लोकंकर चांसेस अछि एक्सीडेंट हबा तो सेटा हला हमर एक्सीडेंट प्रोननेस सेही लोक मानको हम कहबा एक्सीडेंट प्रोननेस आमे पढिथिले तार मेथड सब कॉजेस ऑफ एक्सीडेंट पढिथिले मेथड्स पढिथिले आज देखिबा मेजर्स टू रिड्यूस एक्सीडेंट प्रोननेस so what are the measures we should take to reduce accident so first of all we have to take engineering approach. The engineering approach corner. These measures are related to the defects of machine and equipment and the defective atmosphere of work in the factory. To overcome these defects, an engineer can make the following contributions. तो कौन जेतेबेले आम जेते इंडस्ट्री रे सब रहिले वर्कर्स माने रहिले तो केवल वर्कर्स मानको निज हैबिट जो एक्सीडेंट होतो सेटा गोटे रीजन न होई पारे पर अलगा किसी रिजन हो पारे जोटा कि हमर किछि मेसिन ना जदि किछि डिफेक्ट थिबो से सब मेसिन को हमें रिप्लेस करबा to overcome these defects an engineer can make the following contribution first one is to cover moving and dangerous part तो जदि गोटे मेसिन ना किछि डेंजरस पार्ट रहउची तो ताको हमें मूव कर देबा न ताको कवर कर देबा देन अरेंजमेंट ऑफ गार्ड्स तो सब मेसिन पाखरे किछिटा गार्ड रहबे जो माने कि वर्कर्स मानको सचेतन करेबे देन रिप्लेसमेंट्स ऑफ डेंजरस मेसिन तो जो मेसिन गुरा को हमें मूव कर परिबानी कि रिप्लेस न मूव न कर परिबा कि ताको गार्ड प्रोवाइड न कर परिबा देन हम ताको कोन करबा रिप्लेस कर देबा देन अरेंजमेंट ऑफ सेफ्टी डिवाइसेस तो वर्कर्स मानको में सेफ्टी डिवाइसेस अरेंजमेंट करबा देन इंप्रूवमेंट इन ऑपरेशन जहां भी हमर डे टू डे लाइफ ऑपरेशन होची ताको इंप्रूवमेंट करबा देन अरेंजमेंट ऑफ फायर इक्विपमेंट जो वर्कर्स मानको हमें जो रहिले ସେମାନେ ଯେତେବେଳେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ତାର ଫାୟାର ଆକ୍ସିଡେଣ୍ଟ ହବାର ଚାନ୍ସେସ୍ ଅଛି ତ ଆମେ ସେଥିପାଇଁକା ତା ପାଇଁକା ଆମେ ଆଗରୁ ଫାୟାର ଇକ୍ୱିପମେଣ୍ଟକୁ ଆରେଞ୍ଜ କରିକି ରଖିବା ତ ଏଇଟା ହେଲା ଆମର ସବୁ ଇଞ୍ଜିନିୟରିଂ ଆପ୍ରୋଚ ଏଇ ସବୁ କାମ କଲେ ହିଁ ଗୋଟେ ଅର୍ଗାନାଇଜେସନ ମେସିନ ଦ୍ଵାରା ଯାହା ବି କ୍ଷତି ହଉଥିବ ସେ ସବୁ ଆମେ ବଞ୍ଚି ପାରିବୁ ଦେନ୍ ଆସିଲା ସାଇକୋଲୋଜିକାଲ ଆପ୍ରୋଚ an engineer can only think the way of improving the machine equipment and working conditions तो ଗୋଟେ इंजीनियर ର କାମ ହେଲା ଯେ ସେ କେବଳ କଣ ମେସିନ ଆଉ इक्विपमेंट और वर्किंग कंडीशन को इंप्रूव करि परिबे ऑल दिस रिड्यूसेस अ स्मॉल पार्ट ऑफ एक्सीडेंट तो या द्वारा कोन स्मॉल पार्ट ऑफ एक्सीडेंट रिड्यूस हो 80% ऑफ एक्सीडेंट एज अ रिजल्ट ऑफ द ह्यूमन डिफेक्ट तो देखो मेसिन द्वारा हमर जदी 20% डिफेक्ट होउची ऑर्गेनाइजेशन एक्सीडेंट होउची और 80% होउची कहर द्वारा ह्यूमन मानको निजर डिफेक्ट द्वारा A psychologist can take the following steps in providing the safety measures. First one is proper selection. तो वर्कर्स माने जी जो काम रे फिट ताको सेही काम रे प्लेसमेंट करबा सिलेक्ट करबा तार प्रॉपर प्लेसमेंट करबा कन्विंसिंग ऑफ सेफ्टी ऑफ इंपोर्टेंस ऑफ सेफ्टी माने वर्कर्स मानको हमें सेफ्टी ऊपर ताको अधिक नॉलेज दबा जे को काम कले केमिति से माने सेफ्टी ताको सेफ ହେଇକି ରହିପାରିବେ କୋଉ କାମରେ ସେମାନେ କେତେ କେତେ ପ୍ରିକସନ ନେବେ ଦେନ୍ ସେମାନଙ୍କୁ ପ୍ରପର ଟ୍ରେନିଂ ଦବା ଦେନ୍ ମୋଟିଭେଟିଂ ସେଫ୍ଟି ହାବିଟ ୱାର୍କର୍ସ ମାନଙ୍କୁ ଆମେ ସେଫ୍ଟି ହାବିଟ୍ସ ପ୍ରୋଭାଇଡ କରିବା ତାଙ୍କୁ ମୋଟିଭେଟ କରିବା ଯେ ସେମାନେ ଯଦି ଯାହା ବି କରୁଛନ୍ତି ସେଥିରେ ସେଫ୍ଟି ହାବିଟ ମେଣ୍ଟେନ କରନ୍ତୁ ଦେନ୍ ତାଙ୍କ ପାଇଁ ଆମେ ଷ୍ଟ୍ରିକ୍ଟ ରୁଲ ମେଣ୍ଟେନ କରିବା ତ ସେ ସବୁ ୱାନ୍ ବାଇ ୱାନ୍ ପ୍ରପରଲି ପଢିବା ଫାର୍ଷ୍ଟ ୱାନ୍ ଇଜ ପ୍ରପର ସିଲେକ୍ସନ most of the accident in the factory are due to the reason that the worker do not take interest in the work or afraid of operating a machine or they do not follow the instruction. So most of the cases रे कौन होची फैक्ट्री रे माने वर्कर्स मानकर जदि निजर इंटरेस्ट नथिबो काम करिया पय तो से क्षेत्र रे से माने जदि वर्कर्स माने काम कले देन सेठी हमर एक्सीडेंट हेबार चांसेस अछि such workers should not be allowed to work in the factory only qualified experienced and attentive workers should be allowed to work on machine तो जो माने हमर क्वालिफाइड रहले एक्सपीरियंस रहले अटेंटिव रहले से माने हुई हम वर्क सेही वर्कर्स गुनको हम काम करबा को दबा ता द्वारा हमर कोन प्रॉपर सिलेक्शन हे पारे workers should be placed on the job keeping in mind the nature interest and experience of the worker regarding the job तो गोटे वर्कर्स को हमें एमिति जगह फिट करबा जोथरे कि ताकर इंटरेस्ट थिबो ताकर एक्सपीरियंस थिबो सेमानकर सेथरे माइंड थिबो तो ता द्वारा कोन प्रॉपर प्लेसमेंट हे परबो workers should not all be appointed at a place where they
don't want to work because if it is done, he will not take interest in his work. ୱାର୍କର୍ସ ମାନେ ଏମିତି ଗୋଟେ ଜାଗାରେ ଆପଏଣ୍ଟ ହବା ଦରକାର ଯେ ଯୋଉଥିରେ କି ସେମାନଙ୍କର ଇଣ୍ଟରେଷ୍ଟ ଥିବ। ଆଉ ଯଦି ସେମାନଙ୍କର ଗୋଟେ କାମରେ ଇଣ୍ଟରେଷ୍ଟ ନଥିବ ତା ଦ୍ୱାରା କଣ ହବ, ସେମାନେ absent ମାଇଣ୍ଡ ରହିବେ ଆଉ ଆକ୍ସିଡେଣ୍ଟ ହବାର ଚାନ୍ସେସ୍ ବଢିଯିବ। Then convincing of importance of safety. Each and every worker should be provided full and proper knowledge of safety. Workers should know the importance of safety and management must make continuous efforts for motivating workers to do their job with utmost safety. तो वर्कर्स ମାନଙ୍କୁ ଆମେ ସେଫ୍ଟି ପ୍ରୋଭାଇଡ କରିବା ପାଇଁକା ତାଙ୍କୁ ଫୁଲ ଆଉ ପ୍ରପର ନଲେଜ ଦବା। ଦେନ୍ ୱାର୍କର୍ସ ମାନେ ସେଫ୍ଟିର ବି ଇମ୍ପୋର୍ଟାନ୍ସ ଟା ବି ଜାଣିବା ଦରକାର ଯେ ସେମାନେ ଯଦି କିଛି ଆକ୍ସିଡେଣ୍ଟର ଶିକାର ହଉଛି ତାଙ୍କର ପ୍ରୋବ୍ଲେମ କଣ ହବ ଫ୍ୟୁଚରରେ, ତାଙ୍କର ଫ୍ୟାମିଲି ଉପରେ ଇଫେକ୍ଟ ପଡିବ, ସେମାନଙ୍କ ନିଜ ଉପରେ ଇଫେକ୍ଟ ପଡିବ। ତ ଏଇ ସବୁ ପାଇଁକା ହିଁ ଆମ ୱାର୍କର୍ସ ମାନଙ୍କୁ କନଭିନ୍ସ କରିବା ଦରକାର। ତ ୱାର୍କର୍ସ should be fully convinced to do work with proper care and attention। ତ ୱାର୍କର ମାନେ ଯାହା ବି କାମ କରୁଛନ୍ତି ସେ ସବୁକୁ ସେମାନେ ୱିଥ୍ ପ୍ରପର କେୟାର ଆଉ ଆଟେନସନ ର ସହିତ କରିବା ଦରକାର। ଦେନ୍ ଆସିଲା ଟ୍ରେନିଂ। Often training is provided to worker regarding their working the factory, but sometimes workers do not give proper attention। ତ ସବୁ ୱାର୍କର୍ସ ଆଟେଣ୍ଟିଭ ହେଇନଥାନ୍ତି, ତ ସେମାନେ କଣ ବେଳେବେଳେ ଯୋଉ ଆବସେଣ୍ଟ ମାଇଣ୍ଡ ରହିଯାଇଥାନ୍ତି, ତାଙ୍କ ଯଦି ପ୍ରପର ଆଟେନସନ ନଥିବ, ସେଥିପ୍ରତି ମ୍ୟାନେଜମେଣ୍ଟ should take care of them and only trained workers should be allowed to operate upon machinery। ତ ସେଥିପାଇଁ ୱାର୍କର୍ସ ମାନଙ୍କୁ ପ୍ରପରଲି କାମ କରିବାକୁ ମାନେ ଟ୍ରେନିଂ ଦିଆଯିବା ଦରକାର, ଯାହା ଦ୍ୱାରା ସେମାନେ ଅର୍ଗାନାଇଜେସନରେ ମାନେ ମାଇଣ୍ଡ ଦେଇକି ହିଁ କାମ କରିବେ ଆଉ ଆଟେନସନ ପ୍ରପର ଦେଇକି କାମ କରିବେ। Then motivating safety habit. Management should make continuous efforts for motivating the workers to do their job with utmost safety। ମ୍ୟାନେଜମେଣ୍ଟ ମାନେ କଣ କଣ୍ଟିନ୍ୟୁଅସ୍ ଏଫର୍ଟ ଦେବା ଦରକାର, ୱାର୍କର୍ସ ମାନେ କେମିତି ମୋଟିଭେଟ ରହିବେ। Provision should be also made for the awarding reward to the workers who make record of safety and make regular use of safety measures to those who make concrete proposal for safety in the factory। ମ୍ୟାନେଜମେଣ୍ଟ କଣ୍ଟିନ୍ୟୁଅସ୍ ଏଫର୍ଟ ଦବା ଦରକାର ଯେ ୱାର୍କର୍ସ ମାନେ କେମିତି ସେଫଲି କାମ କରିବେ। ଆଉ ସେଥିପାଇଁକା ଯଦି ବି ଯୋଉମାନେ ଅର୍ଗାନାଇଜେସନରେ ଆଉ ସେଫ୍ଟି ପ୍ରତି ଧ୍ୟାନ ଦଉନାହାନ୍ତି ତାଙ୍କୁ ସେମାନେ କଣ କରିବେ, ପନିଶ କରିବେ କିମ୍ବା ତାଙ୍କ ଉପରେ ପେନାଲ୍ଟି ଲଗେଇବେ। ଆଉ ଯୋଉମାନେ ପ୍ରପରଲି କାମ କରୁଛନ୍ତି ସେମାନଙ୍କୁ କଣ କରିବା, ଆୱାର୍ଡ ଦବ। Then strict rule. Rule meant for the use of safety methods and for prohibiting the untrained worker from causing any disturbance to the machines in the factory should be strictly enforced। ତ କଣ ଗୋଟେ ଗୋଟେ ଏରିଆ ଥିବ ଦେଖିଛ ଲେଖା ହେଇଥିବ ସେଠି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, ମାନେ କଣ ସେଠି ମାନେ ଏଣ୍ଟ୍ରି ନାହିଁ। ତ ସେମିତି ୱାର୍କର୍ସ ମାନଙ୍କୁ ବି ମାନେ ସେମିତି ଯଦି ଗୋଟେ ଗୋଟେ ଜାଗାରେ ଡେଞ୍ଜରିୟସ୍ ମେସିନ୍ ଅଛି କିମ୍ବା କୌଣସି ଜାଗାରେ ଡ୍ରେନେଜ ସିଷ୍ଟମ ଅଛି ଯୋଉଟା କି ଅଧିକ ଡିପ୍ ଥିବ, ତ ସେ ସବୁ ଏରିଆରେ ସବୁ କଣ ଷ୍ଟ୍ରିକ୍ଟଲି ମାନେ ସେ ସବୁ ୱାର୍କର୍ସ ମାନଙ୍କୁ ମନା କରିଦବା ଦରକାର ଯେ ସେ ଏରିଆକୁ ଯିବେନି। ତ ଅର୍ଗାନାଇଜେସନ ଏମିତି ଷ୍ଟ୍ରିକ୍ଟ ରୁଲ ବନେଇବା ଦରକାର। And provision should be made for the workers who violate these rules। Safety rules should be strictly enforced in the factory। ତ ୱାର୍କର୍ସ ମାନେ ଯୋଉମାନେ ଏ କଥା ସବୁ ମାନୁନାହାନ୍ତି ତାଙ୍କ ପାଇଁ ଷ୍ଟ୍ରିକ୍ଟ ରୁଲ ବନେଇବା ଦରକାର ଆଉ ଏ ସବୁ ୱାର୍କର୍ସ ମାନଙ୍କୁ ଉପରେ ଏନଫୋର୍ସ କରିବା ଦରକାର। ଦେନ୍ ଆଜି ଆମେ ଦେଖିବା ହ୍ୱାଟ ଆର୍ ଦ ସାଇକୋଲୋଜିକାଲ ଇଫେକ୍ଟସ୍ ଅଫ ବିଇଂ ଇନ୍ ଆନ୍ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟରେ ଆମର ଯାହା ହୁଏ ସେ ସବୁ ଆମ ସାଇକୋଲୋଜି ଉପରେ କେମିତି ଆଫେକ୍ଟ କରେ। Accident can cause many life-changing injuries, broken bones, and other physical wounds, and the only injuries victims may have after accidents such as car crashes. Emotional and psychological injuries are prevalent in accident cases। ଯେ accident ହଉଛି ତା ଦ୍ୱାରା କଣ ସବୁ broken bone ମାନେ କାହାର ବୋନ୍ ଭାଙ୍ଗି ଯାଉଛି କିମ୍ବା ଫିଜିକାଲ wound କିଛି ହଉଛି। ଆଉ ଯୋଉମାନେ କେବଳ victim ର ହିଁ କିଛି ହେଇନଥିବ ମାନେ ମାନେ ନାହିଁ ତାଙ୍କର କାର ହଉ ସ୍କୁଟି ହଉ ସେ ସବୁର ବି ମାନେ କ୍ରାସେସ୍ ହବାର ଚାନ୍ସେସ୍ ଅଛି। ଫାର୍ଷ୍ଟ ୱାନ୍ ହେଇଛି ଆମର ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର। ତ ଏଇଟା କଣ ଯେ ଆମର ଆକ୍ସିଡେଣ୍ଟ ପରେ ଯୋଉ ସିଚୁଏସନ ରୁହେ ହ୍ୟୁମାନ ମାଇଣ୍ଡ ର ସେଇଟା ହେଲା ଆମର ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର। Many accident survivors experience immense trauma that impacts their mental health। A common condition diagnosed after accident is post-traumatic stress disorder।
ସେଇଟା ଗୋଟେ କମନ କଣ୍ଡିସନ ଯୋଉଟା କି ସମସ୍ତେ ତାର ଶିକାର ହେଇଥାନ୍ତି, ସେଟା ହେଲା ଆମର ପିଟିଏସଡି। PTSD is something a person can develop after witnessing or experiencing something traumatic, such as a serious auto accident, dog attack, or violent crime. ତ ତମ ଆଗେ ଯଦି ତମ ଆଖି ଆଗରେ କେବେ ଦେଖିଥିବ କିଛି ଆକ୍ସିଡେଣ୍ଟ ହବ, ତ ସେଇଟା ତମ ପାଇଁ ଗୋଟେ କଣ, ତମେ ତାକୁ ୱିଟନେସ କଲ, ଏକ୍ସପିରିଏନ୍ସ କଲ, ତ ସେଇଟା ତମ ପାଇଁ ଗୋଟେ ଷ୍ଟ୍ରେସ୍ କ୍ରିଏଟ କରିବ ତମ ମାଇଣ୍ଡରେ। It is also common among soldiers in active war zone. Significant symptoms of PTSD are fear, anxiety, nightmare, flashback, helplessness, depression, detachment, trouble sleeping, difficulty in concentrating. ତ ଫିଅର, ଦେଖ ତମେ ଗୋଟେ ଆକ୍ସିଡେଣ୍ଟ ଦେଖିଲେ ତମ ଆଖି ଆଗରେ ଜଣକୁ ଡଗ ଆଟାକ କରୁଛି, ତ ସେଥିରେ କଣ ତମେ ଡରିଯିବ, ଆନଜାଇଟି ଫିଲ୍ କରିବ, ରାତିରେ ନିଦ ହବନି, ତମକୁ କେବଳ ସେଇ ସେଇ ସବୁ କଥା ତମ ମାଇଣ୍ଡ କୁ ଆସିବ, ତମେ ହେଲ୍ପନେସ ଫିଲ୍ କରିବ, ହେଲ୍ପଲେସନେସ, ଡିପ୍ରେସନ ର ଶିକାର ହବ, ଡିଟାଚମେଣ୍ଟ ର ଶିକାର ହବ, ଦେନ୍ ଶୋଇବାରେ ପ୍ରୋବ୍ଲେମ ହବ, ତମେ ଗୋଟେ କାମରେ କନସେନ୍ଟ୍ରେଟ କରିପାରିବନି। ତ ଏଇ ସବୁ ହେଲା ଆମର ପୋଷ୍ଟ ଟ୍ରୋମାଟିକ ଷ୍ଟ୍ରେସ ଡିସଅର୍ଡର। ଦେନ୍ ହ୍ୱାଟ ଆର୍ ଦ ସାଇକୋଲୋଜି ଇଫେକ୍ଟ ରେ ଆମେ ଆମର ନେକ୍ସଟ ଆସିଲା ଡିପ୍ରେସନ ଆଣ୍ଡ ଆନଜାଇଟି। ଡିପ୍ରେସନ ଆଣ୍ଡ ଆନଜାଇଟି ରେ କଣ, depression and anxiety are also common in accident survivor, other related or unrelated to PTSD. ତ depression anxiety ଟା ଆମର normal day to day life ରେ ବି ଯଦି ତମେ କି exam ରେ କମ ମାର୍କ ରଖୁଛ, ସେତେବେଳେ ତମେ depression ର ଶିକାର ରହୁଛ। The emotional impact of the accident itself as well as related injury can lead to depression, withdrawal, isolation, feeling of hopelessness and suicidal thought. ତ ଏହା ଦ୍ୱାରା କଣ ଆମର ଡିପ୍ରେସନ ର ଶିକାର, ଆଇସୋଲେସନ କିମ୍ବା କିଏ ହୋପଲେସନେସ ଫିଲ୍ କରିବା, କାହା ମାଇଣ୍ଡରେ ସୁଇସାଇଡାଲ ଥଟ୍ ଆସିବ। Anxiety is also a common condition diagnosed after accident. Many survivors experience the effect of shock immediately after a collision. ତ ଲୋକମାନେ କଣ ଆକ୍ସିଡେଣ୍ଟ ପରେ ପରେ ନିଜକୁ ପୁରା ସକ୍ ରେ ଫିଲ୍ କରନ୍ତି, ପୁରା ତାଙ୍କ ମାଇଣ୍ଡ ଷ୍ଟ୍ରୋକ୍ ଆସିଯାଏ ଗୋଟେ। Shock can turn into anxiety in the day following the accident, leading to symptoms such as trouble concentrating, lethargy. Anxiety can be debilitating and require professional treatment and medication. ତ ଏଇ ସବୁ ଯେତେବେଳେ ଲୋକମାନେ ଶିକାର ହଉଛନ୍ତି ଆନଜାଇଟିର, ଡିପ୍ରେସନ, ତ ତା ଦ୍ୱାରା କଣ, ତ ଯାହା ବି ସିମ୍ପଟମ୍ସ ଦେଖାଯାଏ, ସେ ସବୁକୁ ଟ୍ରିଟ୍ କରିବା ପାଇଁକା ପ୍ରଫେସନାଲ ମାନଙ୍କର ଟ୍ରିଟମେଣ୍ଟ ଆଉ ମେଡିକେସନ ଦରକାର। ଦେନ୍ ଆସିଲା ଲଷ୍ଟ କ୍ୱାଲିଟି ଅଫ ଲାଇଫ ଡ୍ୟୁ ଟୁ ଏ ଡିସାବିଲିଟି। ତ ତାପରେ ଆମର କଣ ଆସିବ ଯେ ଆକ୍ସିଡେଣ୍ଟ ହବା ଦ୍ୱାରା ଆମର ଯୋଉ କ୍ୱାଲିଟି ଲାଇଫ, ସେ ସବୁ ଆମେ ଲସ୍ କରିବା। If an accident causes a long-term physical injury, the survivor could suffer from lost quality or enjoyment of life. ତ ଯଦି ଗୋଟେ ଆକ୍ସିଡେଣ୍ଟ ଲଙ୍ଗ ଟର୍ମ ରେ କିଛି ଇଞ୍ଜୁରି ଆଣୁଛି, ଫିଜିକାଲ ଇଞ୍ଜୁରି ଆଣୁଛି, ତ ଏଇଟା ଲୋକମାନଙ୍କୁ ତାଙ୍କ ଯୋଉ କ୍ୱାଲିଟି ଲାଇଫ ବଞ୍ଚିବାର ଥିବ, ସେ ସବୁକୁ ଆଉ ସେମାନେ କରିପାରିବେନି, ତାଙ୍କର ଲାଇଫରେ ଆଉ ସେମାନେ କିଛି ଏନ୍ଜୟ କରିପାରିବେନି। Common permanent injury include traumatic brain damage, paralysis, amputation, scarring and disfigurement. ତ ଏହା ଦ୍ୱାରା କଣ ହବାର ଚାନ୍ସେସ୍ ଅଛି, ଡ୍ୟାମେଜ, ବଡିର ଡ୍ୟାମେଜ, ବ୍ରେନ୍ ଡ୍ୟାମେଜ, ପାରାଲିସିସ୍, ଆମ୍ପୁଟେସନ, ବଡିରେ କିଛି ସ୍କାର୍ସ କିମ୍ବା ଡିସଫିଗରମେଣ୍ଟ ର ଚାନ୍ସେସ୍ ଅଛି। Lost quality or enjoyment of life is something a victim may deal with indefinitely. ଦେନ୍ ଏଇଟା କଣ, ଲୋକମାନେ ଏଇଟା ଇନଡେଫିନାଇଟ, ମାନେ କିଛିଟା ଅଛି ଯୋଉଟା କି ଲିମିଟେଡ ଟାଇମ ପାଇଁ ଥାଏ, ଆଉ କିଛିଟା କଣ ତାଙ୍କ ଇନଡେଫିନାଇଟ ପିରିୟଡ ପର୍ଯ୍ୟନ୍ତ ତାଙ୍କୁ ସେଟା ସଫର ହେବାକୁ ପଡିଥାଏ। It can refer to many things, including the victim inability to play with his or her child, go to work, participate in favorite activities or hobby, take care of oneself or be independent. ତ ଏଇ ଯୋଉ ଆକ୍ସିଡେଣ୍ଟ ହବା ଦ୍ୱାରା ସାଇକୋଲୋଜିକାଲ ଇଫେକ୍ଟ କଣ ପଡିବ ଯେ ସେମାନେ ଏନ୍ଜୟ କରିପାରିବେନି କୌଣସି କାମକୁ, ପିଲାମାନଙ୍କ ସହିତ ଖେଳି ପାରିବେନି, କାମକୁ ଯାଇପାରିବେନି, ତାଙ୍କର ଫେଭରାଇଟ ଆକ୍ଟିଭିଟି ହବିରେ ସେମାନେ ଇନଭଲ୍ଭ ହେଇପାରିବେନି, ତାଙ୍କର ନିଜ ଫ୍ୟାମିଲି ମେମ୍ବର ମାନେ ସେମାନେ କେୟାର କରିପାରିବେନି, ତା ଛଡା ସେମାନେ ଇଣ୍ଡିପେଣ୍ଡେଣ୍ଟ ବି ଆଉ ହେଇପାରିବେନି। ଦେନ୍ ଆକ୍ସିଡେଣ୍ଟ ଆଣ୍ଡ ୟଙ୍ଗ ଚିଲଡ୍ରେନ। ୟଙ୍ଗ ଚିଲଡ୍ରେନଙ୍କ ଉପରେ କଣ ଇଫେକ୍ଟ ପଡିବ? Child accident survivors are especially susceptible to psychological injury. Young, impressionable minds can experience lasting damages that interfere with the child's current life as well as future or her future. ତ କଣ, ତ ଛୋଟ ପିଲାମାନଙ୍କର ଯେତେବେଳେ ଆକ୍ସିଡେଣ୍ଟର ସେମାନେ ଶିକାର ହଉଛନ୍ତି, ସେଇଟା ତାଙ୍କର କରେଣ୍ଟ ଲାଇଫ ଆଉ ତାଙ୍କ ଫ୍ୟୁଚର ଲାଇଫକୁ ବହୁତ ଆଫେକ୍ଟ କରିବ। From PTSD to phobias, a child could experience
many types of long-term emotional trauma and related symptoms after a serious accident. ତ ଏଇ ଯୋଉ ସିରିୟସ୍ ଆକ୍ସିଡେଣ୍ଟ ହବା ପରେ ପିଲାମାନେ କଣ ଲଙ୍ଗ ଟର୍ମ ଟ୍ରମା ଆଉ ଲଙ୍ଗ ଟର୍ମ ଟ୍ରମାର ଶିକାର ହୁଅନ୍ତି, ଯୋଉଟା କି ସେମାନେ ତାଙ୍କ ଲାଇଫ ଟାଇମ ପାଇଁକା ସେମାନେ ସେଇଟାକୁ ଫେସ୍ କରିବାକୁ ପଡେ ତାଙ୍କୁ। ତ ସେ ଯୋଉ ପିଲାମାନଙ୍କର ସେ ସବୁରେ କଣ ଇଫେକ୍ଟ ଦେଖାଯାଏ, ଫାର୍ଷ୍ଟ ୱାନ୍ ଟାଣ୍ଟ୍ରମ୍ସ। ଟାଣ୍ଟ୍ରମ୍ସ ମାନେ ଯୋଉ ଛୋଟ ଛୋଟ କଥା ରାଗି ଯିବା। ଦେନ୍ ଆଗ୍ରେସନ, ଆଗ୍ରେସନ ହେଲା ରାଗିଗଲା ପରେ ସେ ଯୋଉ ଇଫେକ୍ଟ ଦେଖେଇବେ, ଘର ଲୋକଙ୍କ ଉପରେ ଚିଲେଇବା କିମ୍ବା ଜିନିଷ ପତ୍ର ଭାଙ୍ଗିଦବା, ସେଟା ହେଲା ଆଗ୍ରେସନ। ଦେନ୍ ଫ୍ରଷ୍ଟ୍ରେସନ ଆଣ୍ଡ ଇରିଟେସନ, ସବୁ କାମରେ ସେମାନେ ଫ୍ରଷ୍ଟ୍ରେଟେଡ ଫିଲ୍ କରିବେ, ଇରିଟେଡ ଫିଲ୍ କରିବେ। ଟ୍ରବଲ କନସେନ୍ଟ୍ରେଟିଂ, କୌଣସି କାମରେ ସେମାନେ କନସେନ୍ଟ୍ରେଟ କରିପାରିବେନି। ସ୍ଲିପ ପ୍ରୋବ୍ଲେମ, ଶୋଇବାରେ ସେମାନଙ୍କୁ ଅସୁବିଧା ହବ। ଲସ୍ ଆପେଟାଇଟ, ମାନେ ଭୋକ ହବନି। ପୁଅର ପରଫର୍ମାନ୍ସ ଇନ୍ ସ୍କୁଲ, ତ ସ୍କୁଲରେ ସେମାନେ କଣ କରିବେ, ପୁଅର ପରଫର୍ମାନ୍ସ ଦେଖେଇବେ, ମାନେ ପାଠ ପଢାରେ ମନ ଲାଗୁନି ଯେହେତୁ, ତ ତାଙ୍କର ରେଜଲ୍ଟ ଭଲ ହବନି। ଦେନ୍ ମୁଡ ସୁଇଂସ, ମୁଡ ଚେଞ୍ଜ ହବ, କେତେବେଳେ ଖୁସି ଥିବେ ହଠାତ୍ ମନ ଦୁଃଖ ହେଇଯିବ। ଦେନ୍ ବିହେଭିୟରାଲ ଆଉ ପର୍ସନାଲିଟି ଚେଞ୍ଜେସ, ପିଲାଙ୍କର ବିହେଭିୟର ଆଉ ପର୍ସନାଲିଟି ଚେଞ୍ଜ ହେଇଯିବ। ଦେନ୍ ରିଗ୍ରେସନ, ସବୁ କଥାରେ ସେମାନେ ଆଗ୍ରେସିଭ ହେଇଯିବେ, ରିଆକ୍ସନ କରିବେ। ସେ ସବୁ ହେଲା ଆମର ଛୋଟ ପିଲାମାନଙ୍କର ଦେଖାଯାଏ ଯଦି ଆଫ୍ଟର ଆନ୍ ଆକ୍ସିଡେଣ୍ଟ। ଦେନ୍ ଆଜି ଆମେ ପଢିବା ହେଲ୍ଥ ହାଜାର୍ଡସ୍ ଆସୋସିଏଟେଡ୍ ୱିଥ୍ ଇଣ୍ଡକ୍ସନ ଅଫ ନ୍ୟୁ ଟେକ୍ନୋଲୋଜି। ତ ଆମେ ଆମର ପୂର୍ବ କ୍ଲାସ ଗୁଡାକରେ ଦେଖିଛି ଇଣ୍ଡଷ୍ଟ୍ରିଆଲାଇଜେସନ। ଇଣ୍ଡଷ୍ଟ୍ରିଆଲାଇଜେସନ କଣ ଥିଲା ଯେ ଯୋଉ ଆମର ପୂର୍ବରୁ ୱାର୍କର୍ସ ମାନେ ଅଧିକ ଲେବର ଓରିଏଣ୍ଟେଡ ଥିଲେ, ମାନେ କମ୍ପାନୀ ଗୁଡାକ ଅଧିକ ଲେବର ଓରିଏଣ୍ଟେଡ ଥିଲେ, ମାନେ ଲେବର ମାନଙ୍କ ଉପରେ ଅଧିକ ଡିପେଣ୍ଡ କରୁଥିଲେ। କିନ୍ତୁ ଏବେ କଣ ହଉଛି, ଯେହେତୁ ନ୍ୟୁ ଟେକ୍ନୋଲୋଜି ଆସିଗଲାଣି, ସମସ୍ତେ ମେସିନ ର ଅଧିକ ୟୁଜ କରୁଛନ୍ତି। ତ ସେ ମେସିନ କୁ ଅଧିକ ୟୁଜ କରିବା ଦ୍ଵାରା ତାର କିଛି ସାଇଡ ଇଫେକ୍ଟ ଅଛି, ହେଲ୍ଥ ହାଜାର୍ଡସ୍ ଅଛି, ମାନେ ଲୋକମାନଙ୍କ ପ୍ରତି ତାର କିଛି ଯୋଉ ବ୍ୟାଡ ଇଫେକ୍ଟ ଅଛି, ସେ ସବୁ ଆମେ ପଡିବ। ତ health hazards associated with an induction of new technology. The negative effects of technology on health. We are by no means claiming you should not use technology. In fact, we love staying connected. ତ ଆମେ ସମସ୍ତେ କହୁଛେ ଯେ କଣ ଆମେ ଟେକ୍ନୋଲୋଜି କୁ ଏତେ ୟୁଜ କରିବା ଦରକାର ନାହିଁ, କିନ୍ତୁ ଆମେ ସମସ୍ତେ ଟେକ୍ନୋଲୋଜି ଟାକୁ ହିଁ ଭଲ ପାଉଛେ। କାରଣ ଦେଖ, ଆମେ ସମସ୍ତେ ଡେ ଟୁ ଡେ ଲାଇଫରେ ଫୋନ ଟା ଆମର ନିହାତି ଦରକାର। Instead, we want to encourage smart use of technology that take advantages and inconvenience and counteracts the side effect caused by the overuse. ତ ସେଥିପାଇଁ ଆମେ କଣ କରିବା ଯେ ଆମେ ଟେକ୍ନୋଲୋଜି ଟାକୁ ୟୁଜ ନ କରିବା ପାଇଁ କି ମନା ନ କରିକି ଆମେ କିନ୍ତୁ ତାର ସ୍ମାର୍ଟ ୟୁଜ କରିପାରିବା, ଯାହା ଦ୍ୱାରା କି ଆମେ ତାର ମ୍ୟାକ୍ସିମମ୍ ଆଡଭାଣ୍ଟେଜେସ୍ ନେଇପାରିବା, ଆଉ ଯୋଉଟା କି ଆମ ପାଇଁ କନଭିନିଏନ୍ସ ହବ। By considering the following symptoms linked to technology addiction, you can continue harness its power to improve your overall well-being while staying connected. Here are few considerations around technology use, how it affects our health. ତ ଆମେ କଣ କରିବା ଯେ ଆମେ ଯାହାବି ସିମ୍ପଟମ୍ସ ଦେଖାଯାଉଛି ଗୋଟେ ଟେକ୍ନୋଲୋଜି ଯୋଉ ଆମେ ଆଡିକ୍ଟେଡ ହବା ଦ୍ୱାରା, ତ ସେ ସବୁରୁ ଆମେ କେମିତି ନିଜକୁ ବଞ୍ଚେଇ ପାରିବା, ସେଟା ଆମେ ନେକ୍ସଟ ସ୍ଲାଇଡରେ ପଢିବା। ଫାର୍ଷ୍ଟ ୱାନ୍ ଇଜ ଡିଜିଟାଲ ଆଇ ଷ୍ଟ୍ରେନ୍। ତ ଦେଖ, ଆମର ଯେତେବେଳେ ଅଧିକରୁ ଅଧିକ ଆମେ ୟୁଜ କରୁଛେ ଫୋନ, ତ ତା ଦ୍ୱାରା ଆମର କଣ ଡିଜିଟାଲ ଆଇ ଷ୍ଟ୍ରେନ୍ ହବାର ଚାନ୍ସେସ୍ ଅଛି। ତ ସେ ସବୁକୁ ଆମେ ବଞ୍ଚିବା ପାଇଁ ଆମେ କଣ କରିବା, ଆମେ ସ୍ପେକ୍ସ ର ୟୁଜ କରିବା କିମ୍ବା କମ ଟାଇମ ଫୋନ ୟୁଜ କରିବା। When we gaze at a screen for long period of time, we often forget to blink. ତ ଯେତେବେଳେ ଆମେ ଲଙ୍ଗ ଟାଇମ ପାଇଁ ସ୍କ୍ରିନ୍ କୁ ୟୁଜ କରୁଛେ, ସେତେବେଳେ ଆମେ କଣ ବ୍ଲିଙ୍କ କରିବାକୁ ଭୁଲି ଯାଉଛୁ। In fact, research has shown that digital eye strain reduce our blink rate by half, which means the tears protect our eyes evaporate with being replaced. ତ ଆମେ ଯୋଉ ଅଧିକ ଟାଇମ ଫୋନ କିମ୍ବା ଲାପଟପ ହଉ, ସେ ସବୁକୁ ଆମେ ଦେଖିବା ଦ୍ଵାରା ଆମର କଣ ଯୋଉ ବ୍ଲିଙ୍କ ରେଟ୍, ଆମେ ଯୋଉ ଆଖିକୁ ବନ୍ଦ କରୁଛେ ଖୋଲୁଛେ, ସେ ସବୁ ଆମେ ମାନେ ଭୁଲି ଯାଉଛେ କରିବା ପାଇଁ। ତା ଦ୍ଵାରା ଆମର ଯୋଉ ଆଖିରେ ଯୋଉ ଲୁହ ରହୁଛି, ଟିୟର୍ସ, ସେ ସବୁ ଆମର ଏଭାପୋରେଟ ହେଇଯାଉଛି। Additionally, reading the smaller fonts on a smartphone or other portable device can intensify the stress. ତ ଫୋନରେ କିମ୍ବା ସିଷ୍ଟମରେ ଯେତେବେଳେ ସ୍ମଲ୍ ଫଣ୍ଟ ସାଇଜ କୁ ଆମେ ପଢିଲା ବେଳେ, ତା ଦ୍ୱାରା ଆମର କଣ ଆଖିରେ ଯୋଉ ଷ୍ଟେନ୍ ଗୁଡାକ ସେ ସବୁ ଇଣ୍ଟେନ୍ସିଫାଇ ହଉଛି। The symptoms of digital eye strain include dry eyes, headaches, blurred vision, burning, itching, difficulty focusing, and pain in the neck or shoulder.
ତ ଡିଜିଟାଲ ହାଇଷ୍ଟ୍ରେନ୍ ହବା ଦ୍ୱାରା ଆମର କଣ ଆଖିରେ ଡ୍ରାଇନେସ୍ ଆସିଯାଉଛି, ମୁଣ୍ଡ ବିନ୍ଧୁଛି, ଆମକୁ କ୍ଲିୟରଲି କିଛି ଦେଖା ଯାଉନି, ମାନେ ଆଖିରେ ସେନ୍ସେସନ ଫିଲ୍ ହଉଛି, ଇଚିଂ ଫିଲ୍ ହଉଛି, କୌଣସି ଜିନିଷରେ ଫୋକସ କରି ହଉନି। ଫର ମୋଷ୍ଟ ପିପୁଲ eye strain majorly causes discomfort it does not typically result in any long term problem। ଅବଶ୍ୟ ଏଇଟା କିଛି ଲଙ୍ଗ ଟର୍ମରେ ଆମର କ୍ଷତି କରିବନି, ବଟ୍ ଏଇଟା କଣ କରିବ, ଡିସ୍କମ୍ଫର୍ଟ ଫିଲ୍ କରିବ। ତ ଏଇ ସବୁ ଆମର ନ୍ୟୁ ଟେକ୍ନୋଲୋଜି ଦ୍ୱାରା ହିଁ ହଉଛି। ଦେନ୍ ସ୍ଲିପ୍ ଡିସଅର୍ଡର, ଟେକ୍ନୋଲୋଜି ଆସିବା ଦ୍ୱାରା କଣ, ଆମେ ଅଧିକ ଯୋଉ ଟିଭି ଦେଖୁଛେ କିମ୍ବା ଆମେ ଯୋଉ ୱାର୍କ ଫ୍ରମ ହୋମ ହଉଛି, ଘରେ କଣ ଆମେ ଅଧିକ ସିଷ୍ଟମ ୟୁଜ କରିବା ଦ୍ୱାରା ଆମର ଶୋଇବାରେ ବି ପ୍ରୋବ୍ଲେମ ହଉଛି। We love our devices so much that many of us even sleep with them. One study found that 71% of smartphone users or owners keep their phone next to their bed at night to ensure they don't miss a thing। ତ କଣ ଗୋଟେ ଷ୍ଟଡିରୁ ଫାଉଣ୍ଡ ହେଲା ଯେ 71% ପିପୁଲ ସେମାନେ କଣ କରନ୍ତି, ଫୋନ ଟାକୁ ନିଜେ ପାଖରେ ରଖିକି ଶୁଅନ୍ତି, ଯାହା ଦ୍ୱାରା ସେମାନେ କୌଣସି ନୋଟିଫିକେସନ କୁ ମିସ୍ କରିବେନି। Another study found that over 40% of bedside smartphone users wake up from noise or lighting from the notification coming from their device। ଆଉ 40% people ଯଦି ଫୋନରେ କିଛି ନୋଟିଫିକେସନ ଆସିଲା କିମ୍ବା କିଛି ଲାଇଟ୍ ଅନ୍ ହେଲା ତ ସେମାନେ କଣ କରିବେ, ଉଠି ଯାଆନ୍ତି। It seems like a harmless habit, but late night technology use can interfere with your ability to sleep। ତ ଏଇଟା କଣ ଗୋଟେ ହାର୍ମଲେସ୍ ହାବିଟ୍ ହେଇପାରେ, କିନ୍ତୁ ଲେଟ୍ ନାଇଟରେ ଆମେ ଯଦି ଟେକ୍ନୋଲୋଜି ୟୁଜ କରୁଛେ ଏଇଟା ଆମର ଶୋଇବାର ଯୋଉ ଆବିଲିଟି ଟାକୁ ସେଇଟାକୁ ଇଣ୍ଟରଫିୟର କରୁଛି। Artificial light exposure between dusk and the time we go to bed at night suppresses the release of the sleep promoting hormone melatonin, enhances alertness and sleep circadian rhythms to a later hour, making it more difficult to fall asleep। ତ କଣ ଯୋଉ ଦେଖ ଆମର ସନଲାଇଟ ଯୋଉ ପଡୁଛି ସେଇଟା ହେଲା କଣ, ଆମର ନ୍ୟାଚୁରାଲ ଲାଇଟ, କିନ୍ତୁ ଆମର ଯୋଉ ସିଷ୍ଟମ ର ହଉ, ଫୋନରେ ହଉ, ଘରେ ବି ଯୋଉ ଲାଇଟ ରହୁଛି ସେ ସବୁ ହେଲା ଆମର ଆର୍ଟିଫିସିଆଲ ଲାଇଟ। ତ ସେଇ ସବୁ ଆର୍ଟିଫିସିଆଲ ଲାଇଟ ର ଏକ୍ସପୋଜର ଆମେ ଯେତେବେଳେ ହଉଛି ଆମ ଆଖି, ତ ତା ଦ୍ୱାରା କଣ ହଉଛି, ଆମର ଯୋଉ ସ୍ଲିପ ପ୍ରମୋଟିଂ ହରମୋନ ମେଲାଟୋନିନ ଏ ସବୁ ଆମର କିଛି ଆଉ କ୍ରିଏଟ ହଉନି, ରିଲିଜ ହଉନି, କିମ୍ବା କମ ରିଲିଜ ହଉଛି, ଯାହା ଦ୍ୱାରା କି ଆମେ ରାତିରେ ଆଲର୍ଟ ହେଇଯାଉଛି, ରାତିରେ ଟିକେ କଣ ହେଲେ ଆମେ ନିଦ ଭାଙ୍ଗି ଯାଉଛି। ତ ସେଇ ସବୁ ଆମର କଣ ପାଇଁ ହଉଛି, କେବଳ ଆର୍ଟିଫିସିଆଲ ଲାଇଟ ଏକ୍ସପୋଜର ଯୋଗୁ ହିଁ ହଉଛି। ତ ଏଇଟା ଗୋଟେ କଣ, ଏଇଟା ଟେକ୍ନୋଲୋଜି ଯୋଗୁ ହିଁ ହଉଛି। Then physical inactivity, when we are using technology like computers, video games or TVs, then we generally are not exercise। ତ ଆମର କଣ, ଟେକ୍ନୋଲୋଜି ୟୁଜ ଦ୍ୱାରା ଆମର ଅଧିକ ଇନଆକ୍ଟିଭିଟି ବି ଆସିଯାଉଛି। କେମିତି, ଆମେ ଯେତେବେଳେ କମ୍ପ୍ୟୁଟର, ଭିଡିଓ ଗେମ୍, ଟିଭି ଅଧିକ ୟୁଜ କରୁଛେ, ଆମେ କଣ ଫିଜିକାଲ ଆକ୍ଟିଭିଟି ଏକ୍ସରସାଇଜ କରିବାକୁ ଆଉ ଟାଇମ ମିଳୁନି। That's why there is an increasing body of research linking to overuse of digital devices to decreasing exercise and fitness level। ତ ଏଇ ସବୁ ଦ୍ୱାରା ଆମର ଯୋଉ ରିସର୍ଚ୍ଚ ରୁ ଫାଉଣ୍ଡ ହଉଛି ଯେ ଆମେ ଯଦି ଅଧିକ ଫୋନ ୟୁଜ କରୁଛେ ଆମର ଏକ୍ସରସାଇଜିଂ ର ମାତ୍ରା ସେତିକି କମି ଯାଉଛି। For example, in a recent study covering college students in Thailand, researchers found that students experiencing smartphone addiction participate in less physical activity compared to those who moderated their use। ତ ଥାଇଲାଣ୍ଡର ରିସର୍ଚର ମାନେ ଫାଉଣ୍ଡ କଲେ ଗୋଟେ କଲେଜରେ ଯେ ଯୋଉମାନେ ଅଧିକ ଫୋନ ୟୁଜ କରୁଛନ୍ତି ସେମାନେ ଫିଜିକାଲ ଆକ୍ଟିଭିଟିରେ ମାନେ କମ ପାର୍ଟିସିପେଟ କରୁଛନ୍ତି, ଆଉ ଯୋଉମାନେ ମଡରେଟ ମାନେ କମ ୟୁଜ କରୁଛନ୍ତି କିମ୍ବା ଆଭରେଜ ୟୁଜ କରୁଛନ୍ତି ସେମାନଙ୍କର ଫିଜିକାଲ ଆକ୍ଟିଭିଟିରେ ଇନଭଲଭମେଣ୍ଟ ଟିକେ ଅଧିକ। Logically, spending more time on the couch and watching TV or playing video game reduces the time you spend staying active। ତ ଆମେ ଯୋଉ ସୋଫାରେ ହଉ, କାଉଚରେ ହଉ, ସେ ସବୁ ଆମେ ଯୋଉ ଟିଭି ଶୋଇକି ଦେଖୁଛେ ତା ଦ୍ୱାରା ଆମର କଣ ଆକ୍ଟିଭ, ଆମେ ଆମର ଆକ୍ଟିଭନେସ ଟା କମି ଯାଉଛି। However, the link between obesity and gaming is marginally associated with the weight gain in adults, with exposure to unnatural blue light from TV and smart devices being more associated with obesity। ତ ଏବେ ଯୋଉ ଆମେ କଣ ହେଭି ୱେଟ୍ ହେଇଯାଉଛି, ଓବେସିଟି ହେଇଯାଉଛି, ତ ଏସବୁ ଆମର ହଉଛି କଣ ପାଇଁ, କେବଳ ଆମେ ଯୋଉ ଅନନ୍ୟାଚୁରାଲ ବ୍ଲୁ ଲାଇଟ୍ ଯୋଉଟା ଟିଭିରୁ ଆସୁଛି, ସ୍ମାର୍ଟଫୋନରୁ ଆସୁଛି, ଏସବୁ ଆମର ଓବେସିଟି ସହିତ ଆଟାଚ ହେଇକି ରହୁଛି। ଆମେ ଯେତେ ଫୋନ ୟୁଜ କରିବା, ଯେତେ ଟେକ୍ନୋଲୋଜି ସହିତ ଆସିବ, ସେତେ ଆମର ଓବେସିଟି ଟା ବଢିବ। ଦେନ୍ ଆସିଲା ମେଣ୍ଟାଲ ହେଲ୍ଥ। Maximum people interact with each other about social media every day.
While many of our exchange are generally harmless, overusing these services can impact our well-being. Social media addiction is linked to a rise in mental health disorder like depression, suicidal ideation, particularly in teenagers. तो कौन मैक्सिमम पीपुल आमे कौन एबे इंस्टाग्राम यूज करछे फेसबुक यूज करछे यूट्यूब यूज करछे तो जो माने इंस्टाग्राम रे इन्फ्लुएंसर माने रहिले यूट्यूब रे ब्लॉगर माने रहिले तो ସେମାନଙ୍କ ସହିତ ଆମେ interact ହଉଛୁ only by social media only through social media ତ ତ ଏ ସବୁ ଆମ କଣ ତାଙ୍କ ପ୍ରତି ଆମେ addicted ହେଇଯାଉଛି ସପୋଜ ଗୋଟେ ଶୋ ଦଉଥିବ କୋଉଥିରେ ଟିଭିରେ କିମ୍ବା ଫୋନରେ ତମେ ତ ସେ ପ୍ରତି addicted ହେଇଯାଉଛୁ ତ ତା ଦ୍ଵାରା କଣ ହଉଛି ଆମର ମେଣ୍ଟାଲ ହେଲ୍ଥ ଉପରେ ସେଟା ପ୍ରଭାବ ପକଉଛି ଆଉ ଯଦି ଆମେ କିଛି ସେନ୍ସିଟିଭ ଜିନିଷ ଦେଖି ଦଉଛେ ତ ତା ଦ୍ଵାରା ଆମର ସୁଇସାଇଡାଲ ଥଟ୍ ବି ଆସିଯାଉଛି ମନରେ କିମ୍ବା ଆମେ ଡିପ୍ରେସନର ଶିକାର ହଉଛୁ ରିସର୍ଚର Researchers made that correlation by highlighting how platforms like Facebook, Instagram, Twitter place higher pressure on young people and adults that can lead to instances of cyberbullying, increased need for approval, and general feeling of discontent. तो रिसर्चर माने भी फाउंड करछन्ती जे माने फेसबुक इंस्टाग्राम ट्विटर ए सब केंति लोक मानक ऊपर सोशल प्रेशर पकोची अडल्ट मानकू से सब शिकार होचंती साइबर बुलिंग हमर एबे केस हे जाउची देन इंक्रीज नीड फॉर अप्रूवल जे भी जो मोटिवेशन वीडियो आस जाउची लोक माने कोन समस्त परे अप्रूवल रो शिकार माने नीड करछन्ती जे माने गोटे काम करिया पूर्व से माने अधिक थर भाबुचन्ती ए सब कोन ए सब धीरे धीरे हमर ए जो अधिक फेसबुक इंस्टाग्राम यूज कलार ही आसुची देखिए फेसबुक इंस्टाग्राम जो यूज आडिक्टेड हो जाଉଛି ଯଦି ଆମର ଫୋନ ନେଟ୍ ଅଫ୍ ହେଇଯାଉଛି ଆମ କଣ ଡିପ୍ରେସନ ଶିକାର ହେଇଯାଉଛି ଦେନ ଆମେ ଦେଖିବ ଆଗରୁ ଗୋଟେ ଗେମ୍ ଥିଲା ବ୍ଲୁ ହ୍ୱେଲ ଗେମ୍ ତ ସେଥିରେ ଲୋକମାନେ କଣ ପିଲାମାନେ ସୁଇସାଇଡ କରିଦଉଥିଲେ ସେ ଗେମ୍ ପ୍ରତି ଆଡିକ୍ଟେଡ ହେଇକି ସୁଇସାଇଡ କରିଦଉଥିଲେ ତ ଏସବୁ କଣ ପିଲାମାନଙ୍କର ମେଣ୍ଟାଲ ହେଲ୍ଥକୁ ବହୁତ ଆଫେକ୍ଟ କରୁଛି one study showed that teens who spend 5 or more hours a day on social media were twice as likely to express depression related symptoms तो जो माने दिन को 5 or more hours ସେମାନେ ଫୋନ ଦେଖିବାରେ ସ୍ପେଣ୍ଡ କରୁଛନ୍ତି ସେମାନେ ଅଧିକ ଶିକାର ହଉଛନ୍ତି ଡିପ୍ରେସନ it also indicates that females using social media at the time same amount are more likely to show sign of depression compared to male ତ ଏବେ କଣ ଫିମେଲ ଏଥିରେ ଗୋଟେ ଷ୍ଟଡିରେ ଫାଉଣ୍ଡ ହେଲା ଯେ ଫିମେଲ ମାନେ ଅଧିକ ସୋସିଆଲ ମିଡିଆ ୟୁଜ କରୁଛନ୍ତି ଯାହା ଦ୍ୱାରା ସେମାନେ ଅଧିକ ଡିପ୍ରେସନ ଶିକାର ହଉଛନ୍ତି ରାଦର ଦାନ ମେଲ Then asla hearing loss. The noise at a very high or sharp decibel volume come from jackhammer, chipping hammer or similar machine used in construction. ତ ଆମର କଣ ଯେହେତୁ ମେସିନ ଅଧିକ ୟୁଜ କରୁଛେ ଆମେ ଟେକ୍ନୋଲୋଜି ଦ୍ଵାରା ତ ଯୋଉ ହ୍ୟାମର ମାନେ ରହିଲେ ହାତୁଡି ହଉ କିମ୍ବା ଗୋଟେ ପ୍ରେସିଂ ମେସିନ ହଉ ଗ୍ରାଇଣ୍ଡର ହଉ ଏସବୁରେ ଯୋଉ ହାଇ ନଏଜ ଆସୁଛି ସେ ଆମର ହିୟରିଂ ରେ problem create କରୁଛି these can cause permanent occupational hearing loss due to their constant high decibel sound तो ये सब द्वारा हमारा permanent hear loss हमारा chances ଅଛି one risk that tends to get neglected and affect people who work in construction is noise induced hearing loss permanent hearing loss is devastating health issue for anyone to deal with any occupation ତ କଣ ଲୋକମାନେ ଆକୁ ନେଗ୍ଲେକ୍ଟ କରନ୍ତି ଯେ ହାଇ ସାଉଣ୍ଡ ହଉଛି କିଛି ହବନି କିନ୍ତୁ ଏଟା ଧୀରେ ଧୀରେ କଣ ଆମର ଯୋଉ ନଏଜ ଇଣ୍ଡ୍ୟୁସ୍ଡ ଆମର ହିୟରିଂ ଅଛି ଆମର ଯୋଉ ଆମ କାନରେ ଯୋଉ ହିୟରିଂ ଶୁଣିବା ପାଇଁକା ଯୋଉ ସିଷ୍ଟମ ରହୁଛି ସେ ସବୁ ଧୀରେ ଧୀରେ ଲସ୍ ହଉଛି ଯାହାଦ୍ୱାରା କି ପରମାନେଣ୍ଟ ଲସ୍ ହବାରେ ବି ଚାନ୍ସେସ୍ ଅଛି ଦେନ୍ ଅଦର ପ୍ରୋବ୍ଲେମ ଆମର କଣ ହାର୍ଟ ଟ୍ରବଲ ଦେଖ ଆମେ ସେନ୍ସିଟିଭ ଭିଡିଓ ଯେତେବେଳେ ୟୁଟ୍ୟୁବରେ ଦେଖୁଛେ ଆମର ହାର୍ଟ ର ପ୍ରୋବ୍ଲେମ ଆସୁଛି ଦେନ୍ ମସଲ ଆଣ୍ଡ ଜଏଣ୍ଟ ପେନ୍ ଯେତେବେଳେ ଆମେ ଫୋନ ଟିଭି କୁ ଦେଖୁଛେ କାଉଚ ରେ ଶୋଇକି ସେ ସବୁ ଦ୍ୱାରା ଆମର ମସଲ ଜଏଣ୍ଟ ପେନ୍ ଆସୁଛି ଦେନ୍ ଇମୋସନାଲ ଇନଷ୍ଟାବିଲିଟି ଆମେ ଯୋଉ ସପୋଜ କାହାର ଗୋଟେ ସାଡ୍ ଷ୍ଟୋରି ଶୁଣିଦେଲେ ଆମେ କଣ ଇନଷ୍ଟେବଲ ହେଇଯାଉଛି ଦେନ୍ ଫେଲିଂ ମେମୋରି ଆମର ମେମୋରି ଫେଲ ବି ହେଇଯିବ ଯଦି ଆମେ ଅଧିକରୁ ଅଧିକ ଯଦି ଆମ ନିଜ କାମ ଛାଡିକି ଆମେ ଅଲଗା ଜିନିଷ ପ୍ରତି ଧ୍ୟାନ ଦବା କାହାର କଣ ହେଲା ଆମେ ତା ପ୍ରତି ଧ୍ୟାନ ଦବା ଦେନ୍ ଅଧିକ ଫୋନ କୁ ଆମେ ଯଦି ରାତିରେ ଆମ ପାଖରେ ଶୋଇକି ଦେଖିବା ତା ଦ୍ୱାରା କଣ ଫୋନରେ ଯୋଉ ରାଡିଏସନ କ୍ରିଏଟ ହଉଛି ସେଇଟା ଆମର ମସ୍ତିଷ୍କ ଆମର ବ୍ରେନ କୁ ଆଫେକ୍ଟ କରୁଛି
ତ ତା ଦ୍ୱାରା ଆମର ମେମୋରି ଲସ୍ ହବା ଚାନ୍ସେସ୍ ଅଛି। ଆଉ ମାଇଗ୍ରେନ ମାଇଗ୍ରେନ ମାନେ ଆମର ଯୋଉ ହେଡାକ୍ ହଉଛି ସେ ସବୁ କେବଳ ଓଭର ୟୁଜ ହଉଛି ଯେତେବେଳେ ଟେକ୍ନୋଲୋଜି ସେଇ ଯୋଗୁ ହିଁ ହଉଛି। କମ୍ପାନୀରେ ଯୋଉ ମେସିନ ୟୁଜ ହଉଛି ସେ ସବୁରୁ ରାଡିଏସନ ଆସୁଛି। ଦେନ୍ ଆମେ ଘରେ ଆସିଲେ ଫୋନ ଦେଖୁଛେ, ଯେତେବେଳେ ଅଫିସରେ କିଛି କାମ ଲାପଟପ ରେ କରୁଛେ, ସବୁରୁ କିଛି ଯୋଉ ରାଡିଏସନ ହଉଛି ତା ଦ୍ୱାରା ଆମର କଣ ମାଇଗ୍ରେନ ହବାର ଚାନ୍ସେସ୍ ଅଛି। ତ ଆମେ ଏଇ ସବୁ ପ୍ରୋବ୍ଲେମ ହଉଛି ଆମର ଟେକ୍ନୋଲୋଜି ଦ୍ଵାରା। ତ ଆମେ ତାକୁ କନକ୍ଲୁଜନ ପାଇଁ ଆମେ କଣ କହିପାରିବା ଯେ ଟେକ୍ନୋଲୋଜି ଇଜ ପାର୍ଟ ଅଫ ଆୱାର ଲାଇଫ ଆଣ୍ଡ वी डिपेंड ଅନ୍ ଇଟ୍ ଫର ମେନି थिंग्स, ସୋ देयर इज नो वे वी कैन एक्सपॉन्ज इट। ତ କଣ ଆମର ଟେକ୍ନୋଲୋଜି ଯେବେ ଆମର ନିହାତି ଦରକାର, ଆମେ ଟେକ୍ନୋଲୋଜି ବିନା ଏବେ ଆଉ ରହିପାରିବାନି। ତମ ମାନେ ଫୋନ ବିନା ଆଉ କେବେ ଏବେ କି ରହିପାରିବ କି ରହିପାରିବନି। ତ ଟେକ୍ନୋଲୋଜି ଆମର ଗୋଟେ ପାର୍ଟ ହେଇଗଲାଣି ଆମ ଲାଇଫ ର। It has its benefits in education, medicine, communication and the general welfare of people। ତ ଏଇଟା ଲୋକମାନଙ୍କର ଏଜୁକେସନରେ ବି ଆମ ଦେଖ, ଯଦି ଏବେ ଟେକ୍ନୋଲୋଜି ନଥାନ୍ତା ଆମେ ଏବେ ଜୁମ ରେ କ୍ଲାସ କରିପାରନ୍ତି କରିପାରିନଥାନ୍ତେ। ଦେନ୍ ଆମର ଯଦି ଦେହ ଖରାପ ହଉଛି, ମେଡିସିନ ଟା ବି ଗୋଟେ ଟେକ୍ନୋଲୋଜିର ପାର୍ଟ, ସାଇନ୍ସ ର ପାର୍ଟ। ତ ଆମ ଦେହ ଖରାପ ହେଲେ ଆମେ କୌଣସି ମେଡିସିନ ବି ୟୁଜ କରିପାରିନଥାନ୍ତେ, ଯାହା ଦ୍ୱାରା ଆମେ ଜଲ୍ଦି ଆମର ଲାଇଫ ସରିଯାଇଥାନ୍ତା। ଦେନ୍ କମ୍ୟୁନିକେସନ, ଫୋନ ନଥିଲେ କମ୍ୟୁନିକେଟ କରିପାରିବାନି ଆମେ ଆମ ରିଲେଟିଭଙ୍କ ସହିତ, ଫ୍ରେଣ୍ଡ ମାନଙ୍କ ସହିତ। and general welfare of people, normal day to day life ରେ ବି people ମାନଙ୍କର welfare ରେ ବି ଆମର help କରୁଛି technology। Regardless of how much harm technology can do, knowing them can help you cope with the various challenges it poses and still enjoy life। ତ ଏଇଟା ଆମକୁ ଯେତେ ହାର୍ମ ଦେଲେ ବି କଣ ଆମକୁ ନିଜକୁ ହିଁ ସଚେତନ ରଖିବାକୁ କରିବାକୁ ପଡିବ ଯେ ଆମେ ଯଦି ଫୋନ ୟୁଜ କରୁଛେ ଆମେ ଲିମିଟେଡ ଟାଇମ ପାଇଁ ଫୋନ ୟୁଜ କରିବା। ରାତିରେ ଫୋନକୁ ପାଖରେ ରଖିବାନି। ଯଦି ଆମେ ଟିଭି ଅଧିକ ଦେଖୁଛେ କିମ୍ବା ଫୋନ ଅଧିକ ଦେଖୁଛେ ତ ତାକୁ ବାଲାନ୍ସ କରିବା ପାଇଁକା ଆମେ ଏକ୍ସରସାଇଜ କରିବା। ଯଦି ଆମ ଅଫିସରେ କମ୍ପାନୀରେ ଯଦି ମେସିନ ହେଭି ମେସିନ ୟୁଜ ହଉଛି ତ ଆମେ କଣ ସେଠି କାମ କରିକି ଘରକୁ ଆସିକି କଣ ଆମେ ଟିକେ ନେଚର ସହିତ ଆଟାଚ ହବା, ଯାହା ଦ୍ୱାରା କି ସେଟା ବାଲାନ୍ସ ହେଇଯିବ। ଆଉ ଫୋନରେ ଯଦି ଆମେ ଦେଖୁଛେ ତ ସେଥିରେ କିଛି ମାନେ ଯୋଉଟା କି ଆମର ବେନିଫିଟ ଦବ ଆମେ ସେ ସବୁ ଦେଖିବା। ଏମିତି ମାନେ ସେନ୍ସିଟିଭ ଜିନିଷ ଦେଖିବାନି, ମାନେ କିଛି ବ୍ୟାଡ ଜିନିଷ ଦେଖିବାନି। ଏସବୁ କିଛି ନ ଦେଖିକି ଆମେ ଯଦି ଆମେ ଟେକ୍ନୋଲୋଜିକୁ ୟୁଜ କରିବା ଦେନ୍ ଟେକ୍ନୋଲୋଜିର ବ୍ୟାଡ ଇଫେକ୍ଟ ଏତେ ରହିବନି। ତ ଯେହେତୁ ଟେକ୍ନୋଲୋଜି ଆମ ଡେ ଟୁ ଡେ ଲାଇଫରେ ବହୁତ ଦରକାର, ତ ଟେକ୍ନୋଲୋଜିକୁ ଆମେ ଆଭଏଡ ନ କରିକି ତାର ଯୋଉ ଇନଷ୍ଟାନ୍ସେସ୍ ଗୁରା ହବ ସେ ସବୁ ପ୍ରତି ଆମେ ଯଦି ପ୍ରିକସନ ନବା ଦେନ୍ ଆମର କୌଣସି ପ୍ରୋବ୍ଲେମ ହବନି। ତ ଆମେ ନେକ୍ସଟ କ୍ଲାସରେ ପଢିବା ୱାର୍କଫୋର୍ସ କମ୍ପୋଜିସନ। ଠିକ ଅଛି, ଆମର ଗୋଟେ କି ଦିଟା କ୍ଲାସରେ ପେପର ସରିଯିବ। ଥ୍ୟାଙ୍କ ୟୁ ତମେ ମାନେ ଯୋଉମାନେ ଜଏନ କରିଛ, ଥ୍ୟାଙ୍କ ୟୁ ଅଲ୍। ମୋ କ୍ଲାସଟାକୁ ଏଠି ଏଣ୍ଡ କରିଦବା।